ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ କାରଣ ହେଇଯାଇଛି ଯେ ଜନତା ମଇଦାନ ନବୀନ ନିବାସରୁ ଜନତା ମଇଦାନ ଯାଏ ମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି। ତାହେଲେ କାଲି ସକାଳୁ କଣ ବିଧାନସଭା ନ ଯାଇପାରିଲେ 5G ସଚିବ ତାଙ୍କ ବଦଳରେ ବିଧାନସଭା ବିଷୟ ଶାନ୍ତି ରଖିଲେ ଯେ 5G ସଚିବ ମୋଟିଭେସନାଲ ସ୍ପିକ୍ ଦଉଛନ୍ତି। ସେ କେମିତି କ୍ୟାମ୍ପସ ବେଳେ ସାଇକେଲ ଚଲାଉଥିଲେ, କ୍ୟାମ୍ପସ ବେଳେ ସାଇକେଲ ଚଲାଉଥିଲେ, ଏବେ ଓଡ଼ିଶାର ଗରିବ ଜନସାଧାରଣଙ୍କର 300 କୋଟି ଟଙ୍କା ବ୍ୟୟ କରି ହେଲିକପ୍ଟରରେ ଜିଲ୍ଲାକୁ ଜିଲ୍ଲା ବୁଲିବେ, ବେଗୁନିଆ ଯିବେ ହେଲିକପ୍ଟରରେ, କଟକ ଯିବେ ହେଲିକପ୍ଟରରେ, ଗୋଟେ ସଚିବ ହେଲିକପ୍ଟରରେ ଯିବ, 300 କୋଟି ଟଙ୍କା ରାଜନୀତି ଚିନ୍ତା ମୁଖ୍ୟମନ୍ତ୍ରୀ।